ପ୍ରିୟ ବନ୍ଧୁଗଣ, ମେଡ଼ିସିନ୍ ଟ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଜାଣିଥିବେ, ଆମ ଘର ବାଡ଼ିଠାରୁ ଆରମ୍ଭ କରି ଚତୁଃପାର୍ଶ୍ୱରେ ପାହାଡ଼ ପର୍ବତ ସବୁଆଡ଼େ ଘେରି ରହିଥିବା ଛୋଟ ବଡ଼ ବୃକ୍ଷରାଜି, ଆଉ ପ୍ରତ୍ୟେକ ବୃକ୍ଷରେ କିଛି ନା କିଛି ଔଷଧୀୟ ଗୁଣ ଭରି ରହିଅଛି। ଆମେ ତାକୁ ଠିକ୍ ଭାବରେ ଚିହ୍ନି ତାକୁ ଆମେ ଆମ ସମାଜରେ ଲୋକମାନଙ୍କୁ ସୁସ୍ଥ, ସୁନ୍ଦର, ରୋଗମୁକ୍ତ କରିପାରିବା। ଯେପରିକି ତୁଳସୀ ବୃକ୍ଷ, ଆମ ଅଗଣାରେ ପୂଜା ପାଉଥିବା ତୁଳସୀ ବୃକ୍ଷ ଆଉ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ପ୍ରିୟ ଏବଂ ଶୋଭାମଣ୍ଡନ କରିଥାଏ। ଏହି ତୁଳସୀ ଗଛର ଜାଣିବା, ତୁଳସୀ ବୃକ୍ଷର ଔଷଧୀୟ ଗୁଣ କିପରି, କାଶ ରୋଗର ତୁଳସୀ ପତ୍ରକୁ କିପରି ବ୍ୟବହାର କରାଯାଇଥାଏ। ଯେପରି ତୁଳସୀ ପତ୍ର ରସ 2 ଚାମଚ ସହିତ ବାସଙ୍ଗ ପତ୍ର ରସ 2 ଚାମଚ ମିଶାଇ ପ୍ରତ୍ୟହ 2ଥର ଲେଖାଏଁ ସେବନ କଲେ କାଶ ଦୂର ହୋଇଥାଏ। ଆଉ ତୁଳସୀ ପତ୍ର ରସ 2 ଚାମଚ ସହିତ ମହୁ 1 ଚାମଚ ମିଶାଇ ପ୍ରତ୍ୟହ 2ଥର ଲେଖାଏଁ ସେବନ କଲେ କାଶ ମଧ୍ୟ ଦୂର ହୁଏ। ତୁଳସୀ ବୀଜ ଅର୍ଥାତ ମଞ୍ଜିକୁ 2 ଗ୍ରାମ ସହ ମହୁ 1 ଚାମଚ ମିଶାଇ ପ୍ରତ୍ୟହ 2ଥର ଲେଖାଏଁ ସେବନ କଲେ କାଶ ମଧ୍ୟ ପ୍ରଶମିତ ହୋଇଥାଏ। ମୁଣ୍ଡ ବ୍ୟଥାରେ କିପରି ତୁଳସୀକୁ ବ୍ୟବହାର କରିପାରିବା? ଯେପରି 10ଟି ତୁଳସୀ ପତ୍ର, 2ଟି ପେସ୍ତା ବାଦାମ ଏବଂ 5ଟି ଗୋଲମରିଚକୁ ଚୋବାଇ ଖାଇଲେ ମୁଣ୍ଡ ବ୍ୟଥା ଦୂର ହୁଏ। ତୁଳସୀ ପତ୍ର ରସକୁ କପାଳରେ ଓ କାନ ପାଖରେ ଲେପ ଦେଲେ ଏହା ମଧ୍ୟ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ଆଉ ଛାଇରେ ଶୁଖାଯାଇଥିବା ତୁଳସୀ ପତ୍ର ଚୂର୍ଣ୍ଣକୁ ଆଘ୍ରାଣ କଲେ ମୁଣ୍ଡ ବ୍ୟଥା ମଧ୍ୟ ଦୂର ହୋଇଥାଏ। ତୁଳସୀ ମାଳାରେ ଯଦି ମନ୍ତ୍ର ଜପ କରାଯାଏ, ତେବେ ଫଳ ବହୁଗୁଣିତ ମିଳିଥାଏ। ତୁଳସୀ ଗଛରୁ ଝଡ଼ି ପଡ଼ୁଥିବା ପତ୍ରକୁ